ଏବେ ବିଗ୍ ବସ୍ ପାଇଁ ବି ସେ କ'ଣ ସିଲେକ୍ସନ୍ ହେଇଥିଲେ ମୁଁ ଶୁଣିବାକୁ ପାଇଛି, ସେଇଥିପାଇଁ ସେ ଜାଣିଶୁଣି କି କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିବେ। ମୁଁ ତ ପ୍ରକୃତି ମିଶ୍ରଙ୍କ ତ ସାଙ୍ଗ ତ ନୁହେଁ, ଆମେ ଗୋଟେ ଫିଲ୍ମରେ କାମ କରୁଥିଲୁ ଓମ୍ ସାଇରାମ, ସେଇଥିରେ ସେ ମୋର ସି ବି ଗୋଟେ ହିରୋଇନ୍ ଥିଲେ, ତିନିଟା ହିରୋଇନ୍ ଥିଲେ ସେଥିରେ, ସେଥିରେ ପ୍ରକୃତି ମିଶ୍ର ଗୋଟେ ହିରୋଇନ୍ ଥିଲେ। ମୁଁ ତାଙ୍କୁ ସେତିକି ଟାଇମ୍, ଯେତିକି ଆମେ ସୁଟିଂ କରିଛୁ ଫିଲ୍ମ ରିଲିଜ୍ ହେବା ପର୍ଯ୍ୟନ୍ତ, ଆମର ସେତିକି କନ୍ଭର୍ସେସନ୍ ଯେତିକି ଥର ଦେଖା ହେଇଛୁ, ତାପରେ ମୁଁ ପ୍ରକୃତି ମିଶ୍ରଙ୍କୁ ଜାଣିନି ଆକ୍ଚୁଆଲି ସେ କେଉଁଭଳିଆ ମଣିଷ। ବାକି ଲୋକଙ୍କଠୁ ଯାହା ଶୁଣି, ଯାହା ଆମେ ନ୍ୟୁଜ୍ରେ ଶୁଣୁ, ଇଣ୍ଡଷ୍ଟ୍ରି ଲୋକ ଯାହା କଥାବାର୍ତ୍ତା କରନ୍ତି, ଆମେ ସେଇଠୁ ହିଁ ଯାହା ଶୁଣିବାକୁ ପାଉ ସିଏ କ'ଣ କରନ୍ତି କ'ଣ ନାହିଁ। ତ ମୋ କହିବା କଥା, ଯଦି ସିଏ ଯାହା ବି ହେଲେ ପ୍ରକୃତି ମିଶ୍ର ଗୋଟେ ରେନାଉଣ୍ଡ ଫେସ୍, ଗୋଟେ ନୋନ୍ ଫେସ୍, ଏତେ ଟ୍ୟାଲେଣ୍ଟେଡ଼ ଝିଅ, କେଉଁ ଜିନିଷରେ କମି ନାହିଁ କି ଏହି ଜିନିଷଟା ତାକୁ ଆସିନି, ତା'ର ଯେଉଁ କନ୍ଫିଡେନ୍ସ ଲେବଲ୍, ତା'ର କଥାବାର୍ତ୍ତା କରିବା ଷ୍ଟାଇଲ୍, ତା'ର ୱେ ଅଫ୍ ଟକିଂ, ସବୁ ଜିନିଷ ତା'ର ପରଫେକ୍ଟ, କିନ୍ତୁ ସେ ତାକୁ କ୍ୟାରି କରିବା ଦରକାର ନା ଠିକ୍ ରାଇଟ୍ ୱେରେ। ଯଦି ସେ ତାକୁ ଭୁଲ୍ ୱେରେ ୟୁଜ୍ କରୁଛି, ତା'ର ହିଁ କ୍ଷତି ହେବ, କାହାର କ'ଣ, ଆମର କ'ଣ ଯାଉଛି। ତାପରେ ସେ ଯଦି ଆଉ କାହା ପାଇଁ ଷ୍ଟାଣ୍ଡ କରୁଛି, ଆଜ୍ ଅ ଫ୍ରେଣ୍ଡ ବି ଯଦି ଷ୍ଟାଣ୍ଡ କରୁଛି, ସେ ତାକୁ ହିଡ଼େନ୍ଲି ତାକୁ ସପୋର୍ଟ କରିପାରିଥାନ୍ତା, ସେ ସାମ୍ନାକୁ ଆସିବାର ଠିକ୍ ନଥିଲା। ତାପରେ ସେ ବଲିଉଡ଼ରେ କାମ କରୁଛନ୍ତି, ଏବେ ବିଗ୍ ବସ୍ ପାଇଁ ବି ସେ କ'ଣ ସିଲେକ୍ସନ୍ ହେଇଥିଲେ ମୁଁ ଶୁଣିବାକୁ ପାଇଛି, ମୁଁ ମେ ବି ହେଇଥାଇପାରେ, ସେଇଥିପାଇଁ ସେ ଜାଣିଶୁଣି କି କଣ୍ଟ୍ରୋଭର୍ସି କ୍ରିଏଟ୍ କରିଥିବେ। ସମସ୍ତେ ତ କହୁଛନ୍ତି ସେଇଥିପାଇଁ କଣ୍ଟ୍ରୋଭର୍ସି ଏଇଟା କ୍ରିଏଟ୍ ହେଉଛି, ଏମିତିଆ କଣ୍ଟ୍ରୋଭର୍ସି କ୍ରିଏଟ୍ କରିକି ବିଗ୍ ବସ୍କୁ ଯିବା ମୋ ହିସାବରେ ତ ଠିକ୍ ନୁହଁ। ଆଉ ବହୁତ ଲୋକ ତ ଖାଲି କଣ୍ଟ୍ରୋଭର୍ସି କରିକି ତ ସେଇ ବିଗ୍ ବସ୍କୁ ଯାଇନାହାନ୍ତି, ଭଲ କାମ କରିକି ବି ବିଗ୍ ବସ୍କୁ ଯାଇଛନ୍ତି। ତ ସେ ଭଲ, ତାଙ୍କର ଏତେ ଟ୍ୟାଲେଣ୍ଟ ଅଛି, ଏତେ କାମ କରୁଛନ୍ତି, ବଲିଉଡ଼ରେ ବି ଭଲ କାମ କରୁଛନ୍ତି, ତ ସେ ସେଇ ୱେରେ ଯାଇପାରିଥାନ୍ତେ। ଯଦି ତାଙ୍କ ଫ୍ରେଣ୍ଡସ ଫ୍ରେଣ୍ଡସିପ୍କୁ ମେଣ୍ଟେନ୍ କରିଛନ୍ତି, ଗୋଟେ ସାଙ୍ଗ ବି ଠିଆ ହେଇଛନ୍ତି, ଏଇଟା ବହୁତ ଭଲ କଥା, ସେ ଦୋସ୍ତି ନିଭେଇଛନ୍ତି, କିନ୍ତୁ ତାଙ୍କୁ ଆଗକୁ ଆସିବାର ନଥିଲା। ସେ ଯଦି ନୋନ୍ ଫେସ୍ ନ ହେଇଥାନ୍ତେ, ତାହେଲେ ସେ ଏଇଭଳିଆ ଷ୍ଟେପ୍ ଉଠାଇଥାନ୍ତେ, ତାଙ୍କୁ ବହୁତ ଇଜିଲି, ତାଙ୍କୁ ଏତେ ଯେଉଁ ହାଇଲାଇଟ୍ ହେଉଛି ଜିନିଷଟାକୁ, ଏ ଜିନିଷଟା ଏତେ ହେଇନଥାନ୍ତା। ତାଙ୍କ ବୟସ କହିପାରିବିନି, ସେ ବହୁତ ଛୋଟ ଥିଲେ, କଲେଜରେ ପଢ଼ୁଥିଲେ, ପ୍ଲସ୍ ଟୁ ବସ୍ ବୋଧେ ଏକ୍ଜାମ୍ ଦେଉଥିଲେ କି କ'ଣ, ଆଉ ତାଙ୍କ ନେଚର ବି ବହୁତ ବବ୍ଲି, ସେ ଚୁଲବୁଲି ଛୋଟ ଛୁଆ ଭଳିଆ ସେତେବେଳେ ଡେଉଁଥିଲେ, ଏବେ ତ ବହୁତ 12 ବର୍ଷ ଆସିକି ହେଲାଣି, ତାପରେ କାଫି ମେଚ୍ୟୋର୍ ବି ହେଇଗଲାଣି, ଏମିତି ନାହିଁ କି ସେ ମୂର୍ଖ କି ବୁଦ୍ଧି ନାହିଁ, ବଚପନ ଅଛି ସେସବୁ ବି ନାହିଁ, ବଟ୍ କାହିଁକି କେମିତି ସେ କରୁଛନ୍ତି, ତାଙ୍କ ମେଣ୍ଟାଲ କଣ୍ଡିସନ୍ କ'ଣ ମୁଁ କହିପାରିବିନି ସେ ହିସାବରେ। ଏଇଟା ଘର ଭାଙ୍ଗିବା କଥା ନୁହଁ, ଟୁଟୁ ନାଇଙ୍କ କେସ୍ ଡିଫରେଣ୍ଟ, ବାବୁଶାନ କଥା ସିଏ ପବ୍ଲିକଲି ତ କହୁଛନ୍ତି ଆଜ୍ ଅ ଫ୍ରେଣ୍ଡ, ତ ଏଠି ଫ୍ରେଣ୍ଡସ୍ ୱିଥ୍ ବେନିଫିଟ୍ସ ଅର୍ ନର୍ମାଲ ଫ୍ରେଣ୍ଡ, ତ ସି ବେଟର ଜାଣିଛନ୍ତି। ଯଦି ବି ସେଇଟା ଘର ଭାଙ୍ଗିବା ଆଡ଼କୁ କଥା ଯାଇଥିଲା, ସେଥିପାଇଁ ତ ତାଙ୍କ ବାବୁଶାନଙ୍କ ସ୍ତ୍ରୀ ବାହାରକୁ ବାହାରିଥିଲେ, କେତେ ବଡ଼ ଇସ୍ୟୁ ହେଇଥିଲା। ଯଦି ସେଇଭଳିଆ କିଛି ନଥାନ୍ତା, ତାହେଲେ ତାଙ୍କ ସ୍ତ୍ରୀ ବାହାରକୁ ଆସିନଥାନ୍ତା, ସେ କହିଥାନ୍ତେ ହଁ ମାନେ ଫ୍ରେଣ୍ଡ, ସେମାନେ ମୁଁ ଜାଣିଛି ଏମାନଙ୍କର ଭଲ ସାଙ୍ଗ, ଭଲ ବଡିସ୍ ଟାଇପ୍ର, ମୁଁ ସେ ରିଆକ୍ଟ କରିନଥାନ୍ତେ। ରିଆକ୍ଟ କରିଛନ୍ତି ମାନେ ନିହାତି ବହୁତ ଭିତରିଆ କଥା ଥିବ, ସେଇଥିପାଇଁ ତାଙ୍କ ୱାଇଫ୍ ସେଠି ଷ୍ଟାଣ୍ଡ କରି ବାହାରକୁ ବାହାରିଥିଲେ, ଏଗ୍ରେସିଭ୍ ହେଇଥିଲେ। ଟୁଟୁ ନାଇଙ୍କ କେସ୍ରେ ଘର ଭାଙ୍ଗିବା କେସ୍ ନାହିଁ, ଏଇଟା ସେ ଯେଉଁ କଣ୍ଟ୍ରୋଭର୍ସି, ଏଇ ଯେଉଁ କଣ୍ଟ୍ରୋଭର୍ସିଟା ହେଇଛି, ଏଇଟା ଯେଉଁ କାଷ୍ଟିଂ କାଉଚ୍ ନାଁରେ ଯାହା ବି ଚାଲିଛି ରିମର୍ସ, ସେ ତାଙ୍କ ସାଙ୍ଗରେ କିଛି ଦେଇ ହେଇନଥିଲା, ସେ ତାଙ୍କୁ ଆଗକୁ ଆସିବାର ନଥିଲା। ସାଙ୍ଗ ପାଇଁ ଠିଆ ହେଲେ ଠିକ୍ ସେ ତାକୁ ଆଡ଼ଭାଇସ୍ ଦେଇଥାନ୍ତେ, ତାକୁ ହିଡ଼େନ୍ ସିକ୍ରେଟ୍ ତାକୁ ଗାଇଡ଼ କରିଥାନ୍ତେ, କିନ୍ତୁ ତାଙ୍କ ସାମ୍ନାକୁ ଆସିବାର ନଥିଲା। ଦେଖନ୍ତୁ, ସମସ୍ତଙ୍କର ପର୍ସନାଲ୍ ଲାଇଫ୍ରେ କିଏ ଭଲ କିଏ ଖରାପ, ଆଉ ସେମାନେ ସୋସାଇଟି ସାମ୍ନାରେ କେମିତି ପ୍ରିଟେଣ୍ଡ କରୁଛନ୍ତି, ଦୁଇଟା ଯୋଗୁଁ ବାଲାନ୍ସ କରିବାକୁ ପଡ଼େ। ପ୍ରକୃତି ମିଶ୍ର ସେ ବାଲାନ୍ସଟା ବୋଧେ ଜାଣିନାହାନ୍ତି, ଅରେଲ୍ ସିଏ ବହୁତ ହି ଷ୍ଟ୍ରେଟ୍ ଫରୱାର୍ଡ଼, ଅର୍ ସିଏ ଠିକ୍ ଜିନିଷ ପାଇଁ ଲଢ଼ିବା ପାଇଁ ଷ୍ଟାଣ୍ଡ କରୁଛନ୍ତି, ସେ ଡେରିଂ ତାଙ୍କ ଭିତରେ ଅଛି, ସେଇଟା ବି ରିଜନ୍ ହେଇଥାଇପାରେ, କିଛି ବି ହେଇପାରେ। ଲୋକ ତ କହିବେ, ତ ଆପଣ ଭଲ କାମ କଲେ ବି ଲୋକ କହିବେ, ଖରାପ କାମ କଲେ ବି ଲୋକ କହିବେ, କିଏ ଆପ୍ରିସିଏଟ୍ ବି କରିବ କିଏ ତାକୁ ନିନ୍ଦିବେ ବି। ତ ସେ ଯେଉଁ କଣ୍ଟ୍ରୋଭର୍ସି, ସେ ଯାହା ବି ତାଙ୍କର କଣ୍ଟ୍ରୋଭର୍ସି ବାହାରିଛି, ତାକୁ ନେଗେଟିଭ୍ ୱେରେ ନିଆହେଇଛି, ସେଇ ପଏଣ୍ଟ ଅଫ୍ ଭ୍ୟୁ ମୁଁ ଦେଖିବି, ସେ ଭଲ ମୁଦ୍ଦା ମେ ବି ଆଣିବା ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ସେଟା ତାକୁ ତାକୁ ପ୍ରପର୍ ତାକୁ ଏକ୍ଜିକ୍ୟୁଟ୍ କରିପାରୁନାହାନ୍ତି, ସେଟା ନେଗେଟିଭ୍ ଆଡ଼କୁ ପଳାଉଛି, ଆଉ ଲୋକଙ୍କ ଆଖରେ ନେଗେଟିଭ୍ଟା ଆଗେ ଦେଖାଯାଏ, ମେ ବି ସେଟା ବି ହେଇଥାଇପାରେ। ସେ ଜିନିଷଟା ମୁଁ କହିବାଟା ଠିକ୍ ହେବନି, ହେଇ ବି ଥାଇପାରେ, ସେ କରୁ ବି ଥାନ୍ତି ଜାଣିଶୁଣିକି, ନ ବି ଜାଣିଶୁଣିକି କଲେ ବି ଜେନୁଇନ୍ଲି ବି ସେ ଷ୍ଟାଣ୍ଡ କରିବା ପାଇଁ ଚାହୁଁଥିବେ, ଆଉ ପ୍ରକୃତି ମିଶ୍ରକୁ ସମସ୍ତେ ଚିହ୍ନିଛନ୍ତି ବୋଲି ସେଥିପାଇଁ ବେଶୀ ହାଇଲାଇଟ୍ ହେଇଯାଉଛି। ବାକି ଆପଣ ଯେଉଁ ନାଁ ନେଉଛନ୍ତି, ମୁଁ ତ ସେମାନଙ୍କୁ ଚିହ୍ନିନି ବି ଜାଣିନି ବି, ସେମାନଙ୍କ ନାଁ କାହିଁ ଆସୁନି, ଖାଲି ପ୍ରକୃତି ମିଶ୍ର ନାଁ କାହିଁକି ଆସୁଛି। ଏବେ ଆପଣ ପପୁନ୍ ଭୁଇଙ୍କ ନାଁ ବି କହିଲେ, ମୁଁ ଏବେ ଫାର୍ଷ୍ଟ ଟାଇମ୍ ଶୁଣିଲି, ମୁଁ ତାଙ୍କ ନାଁ ବି ଶୁଣିନଥିଲି, ମୁଁ ଏବେ ପ୍ରକୃତି ମିଶ୍ରଙ୍କୁ ତ ସମସ୍ତେ ଚିହ୍ନିଛନ୍ତି। ତ ସେଇଥିପାଇଁ ପ୍ରକୃତି ମିଶ୍ର ଗୋଟେ ବ୍ରାଣ୍ଡ, ତ ତାକୁ ବଦନାମ କରିବା ବହୁତ ଇଜି, ଆଉ ବାକି ତ ତାଙ୍କୁ ବେଶୀ କିଏ ଜାଣିନାହାନ୍ତି, ସେଥିପାଇଁ ତାଙ୍କ ନାଁ।
ଏତେ ଆସୁନି ଯେତିକି ପ୍ରକୃତି ମିଶ୍ରଙ୍କ ନାଁ ଆସୁଛି। ଡେଫିନେଟଲି ପିଲା ଖରାପ ହେଲେ ତ ମା ବାପାଙ୍କ ନାଁ ବି ତା ସାଙ୍ଗରେ ଖରାପ ହୁଏ। ଏଇଟା ବହୁତ ଦୁଃଖର କଥା, ତାଙ୍କ ମା ବାପା ଏତେ ଯାହା ବି ତାଙ୍କ ବ୍ୟାକଗ୍ରାଉଣ୍ଡ ହଉ, ଯେମିତି ବି ତାଙ୍କ ପ୍ରୋଫାଇଲ୍ ରହୁ, ଯାହା ହେଲେ ବି ସେମାନେ ଗୋଟେ ଗୋଟେ ନାଁ ଅଛି ସୋସାଇଟିରେ ଆର୍ଟକୁ ନେଇକି, ତାଙ୍କ ଟ୍ୟାଲେଣ୍ଟକୁ ନେଇକି। ସେଇ ନାଁଟା ଖରାପ ହେଉଛି ଯଦି ଛୁଆ ପାଇଁ ତ ନିହାତି ବାପା ମାଆଙ୍କୁ କଷ୍ଟ ବି ହେବ। ଆଉ ପ୍ରକୃତି ମିଶ୍ର ଯଦି ଭଲ ଇଣ୍ଟେନସନ୍ରେ ବି ଷ୍ଟାଣ୍ଡ ବି କରୁଛନ୍ତି, ସେଥିରେ ବି ୟାଙ୍କ ଫ୍ୟାମିଲିଟା ହିଁ ବେଶୀ ସଫର କରୁଥିବ ବାକି ଫ୍ୟାମିଲିଙ୍କ ଅପେକ୍ଷା। ପ୍ରକୃତି ମିଶ୍ର ବି ବହୁତ କମ୍ ଏଜ୍ରେ କ'ଣ, ସେ ତ ଛୋଟ ଚାଇଲ୍ଡ ଆର୍ଟିଷ୍ଟ ବି ରହିଛନ୍ତି। ସେ ମାନେ ଛୁଆବେଳୁ ଯେତେବେଳେ ସ୍କୁଲ ବି ଯାଇଥିଲେ, ତା ଆଗରୁ ସେ ଆକ୍ଟିଙ୍ଗ କରୁଛନ୍ତି। ସେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବହୁତ ନାଁ ଇଜ୍ଜତ ଦେଇଛନ୍ତି, ସେ ଆୱାର୍ଡ଼ ପାଇଛନ୍ତି, ରାଷ୍ଟ୍ରପତି ପୁରସ୍କାର ବି ପାଇଛନ୍ତି। ସବୁ ଜିନିଷ ଏତେ ମାନେ ଗୋଟେ ପ୍ରାଇଡ଼ ହେଇକି ଓଡ଼ିଶାର ତାକୁ ମେଣ୍ଟେନ୍ କରିବା ଦରକାର। ଏସବୁ ଜିନିଷରେ ଯେତେ ଆଭଏଡ଼ କରିବେ ତାଙ୍କ ପାଇଁ ସେତେ ଭଲ ହେବ। ସର୍ଟ ଡ୍ରେସେସ୍ ପିନ୍ଧିବା ଭୁଲ ନୁହଁ। ଓଡ଼ିଶାରେ ମୁଁ ବି ଯେତେବେଳେ ସର୍ଟ ଡ୍ରେସେସ୍ ପିନ୍ଧୁଥିଲି, ସେତେବେଳେ ଓଡ଼ିଶା ସେତେ ଆଡ଼ଭାନ୍ସ ନଥିଲା, ମୋତେ ବି ବହୁତ କଥା ଶୁଣିବାକୁ ପଡ଼ିଲା। ଯେମିତି ପ୍ରକୃତି ମିଶ୍ର ବି ଶୁଣୁଛନ୍ତି, ମୁଁ ବି ସେମିତି ଗୋଟେ ଟାଇମ୍ରେ ଶୁଣୁଥିଲି। ସବୁ ଏଜ୍ରେ ଗୋଟେ ଚାର୍ମ ଥାଏ, ସେ ତା ଯେଉଁ ଏଜ୍ ଏବେ ତା'ର ପିନ୍ଧିବା ବୟସ ବି ଦେଖିବାକୁ ତା ଭଲ ଫିଗର୍ ମେଣ୍ଟେନ୍ କରି ରଖିଛି, ବି ସେ ପିନ୍ଧିପାରୁଛି, କ୍ୟାରି ବି ଭଲ କରୁଛି, ଯେମିତିକି ସେ ୱଲଗର ଦେଖାଯାଏନି, ବହୁତ କ୍ଲାସି ୱେରେ କ୍ୟାରି ବି କରେ, କିନ୍ତୁ ଜାଗା ଥାଏ। ଏବେ ମୁଁ ମନ୍ଦିରକୁ ଯଦି ଗୋଟେ ମାଇକ୍ରୋମିନି ପିନ୍ଧିକି ଯିବି, ତ ଲୋକ ମୋତେ ପଥର ହିଁ ଫିଙ୍ଗିବେ ନା, ତ ସେତି ଜାଣିଛନ୍ତି ଏଇ ଯେଉଁ ଜାଗାକୁ ଗଲେ ମୋତେ ଏଇଠି ଲୋକ ଛିଛପଟା କରିବେ, ତ ସେ ଜାଗାକୁ ସେମିତି ଡ୍ରେସ୍ ପିନ୍ଧିକି ଯିବେନି। ଏମିତି ନୁହେଁ କି ତା ଡ୍ରେସିଂ ସେନ୍ସ ନାହିଁ, କି ସେ ଜାଣିନି କି ଏଇ ଜାଗାକୁ ଏଇଆ ପିନ୍ଧିକି ଯିବା ଦରକାର, ସେଇଆ ପିନ୍ଧିକି ଯିବା ନୁହଁ। ସେ ଜାଣିଛନ୍ତି, ତାଙ୍କୁ ଯାହା ଭଲ ଲାଗୁଛି ସେ ସେଇଟା ପିନ୍ଧୁଥିବେ। ବଟ୍ ଏଇ ଏଜ୍ରେ ଏମିତି ହୁଅନ୍ତି ମୋଷ୍ଟଲି, ମୁଁ ସେଥିପାଇଁ ଡ୍ରେସ୍କୁ ନେଇକି ବେଶୀ କମେଣ୍ଟସ୍ କରିବିନି। ନାଇଁ, ବମ୍ବେରେ କାମ ମିଳିବା ଟିକେ ଟଫ୍, ଆଉ ସେଠି ବହୁତ ଇଜିଲି କାମ ମିଳେନି। ବହୁତ ସାରା ସୋର୍ସ ଥାଏ, ଖାଲି ଗୋଟେ ଖାଲି ଆକ୍ଟିଙ୍ଗ ସୋର୍ସ ନଥାଏ। ସେଠି ଡବିଙ୍ଗ ବି କରନ୍ତି, ପ୍ରିଣ୍ଟ ସୁଟ୍ସ ବି କରନ୍ତି, ଆଡ୍ସ ବି କରନ୍ତି, ବହୁତ ସାରା ସର୍ଟ ମୁଭିଜ୍ ହୁଏ, ୱେବ୍ ସିରିଜ୍ ହୁଏ, ବହୁତ ଜିନିଷ ରିଲିଜ୍ ବି ହୁଏନି ବଟ୍ ସୁଟିଂ ହୁଏ। ତ ଇଏ ତ ରିଲିଜ୍ ବହୁତ ଜଣଙ୍କର ଲେଟ୍ ହୁଏ, କିଛି କିଛି ଜଣଙ୍କର ରିଲିଜ୍ ହେବାକୁ ପ୍ରୋବ୍ଲେମ୍ସ ହୁଏ, ସେମାନଙ୍କର ରିଲିଜ୍ ହେଇପାରେନି, ବଟ୍ ଆର୍ଟିଷ୍ଟ କାମ ପାଏ। ତ ସେ ତାଙ୍କର ଅଡିସନ୍ ଦେଉଥିବେ, ତାଙ୍କ ସିଲେକ୍ସନ୍ ହେଉଥିବ, ସେମିତି ବି ସେ ବହୁତ କାମ କରିଛନ୍ତି ବି ବମ୍ବେରେ, ତାଙ୍କ ପ୍ରୋଫାଇଲ୍ ଷ୍ଟ୍ରଙ୍ଗ ଅଛି, ତାଙ୍କୁ ଭଲ କାମ ମିଳୁଥିବ। ସମସ୍ତେ ସମସ୍ତଙ୍କ ମାଗିବା ଦରକାର, ଗୋଟେ ହାତରୁ କେବେ ତାଳି ବାଜେନି, ଦୁଇ ହାତରୁ ତାଳି ବାଜେ। ଯିଏ ଯାହା ପାଇଁ ଯାହା ବି କରିଛନ୍ତି, ଯାହା ବି କହୁଛନ୍ତି, ସମସ୍ତେ ମିଶିକି ବସିକି ଗୋଟେ ଫାଇନାଲ୍ ଡିସ୍କସନ୍ କରନ୍ତୁ, ଗୋଟେ ଫାଇନାଲାଇଜ୍ କରନ୍ତୁ, ସମସ୍ତେ ସମସ୍ତଙ୍କୁ କ୍ଷମା ମାଗନ୍ତୁ, ଟପିକ୍କୁ ଏଇଠି ଏଣ୍ଡ କରନ୍ତୁ। ଏଇ ଜିନିଷକୁ ବେଶୀ ହାଇପ୍ କରି ମତଲବ ନାହିଁ, ଏତେ ବଡ଼ ଗୋଟେ କ୍ଷତି ହେଇଛି ଆମ ଓଡ଼ିଶାର, ଏତେ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆମେ ସେଇ ଟପିକ୍ରେ ନେଇକି ତାକୁ ସେଇଠି କେମିତି ଆମେ ଫୋକସ୍ କରିବା, ସେଇଠି କ'ଣ ହେଲ୍ପ ହେଇପାରିବ, ସେସବୁ କରିବା ଭଲ ହେବ। ଏସବୁ ପ୍ରକୃତି ମିଶ୍ରଙ୍କର ଟୁଟୁ ନାଇଙ୍କର ଷ୍ଟୋରି କେତେ ଆଗକୁ ବଢ଼େ, କେତେ ଏସବୁ ରିମର୍ସ, ଏସବୁ କଣ୍ଟ୍ରୋଭର୍ସି, ଏସବୁ ଜିନିଷ ନେଗେଟିଭିଟିଟାକୁ ସୋସାଇଟିକୁ ମାନେ ଜଣାଇବା ବହୁତ ଖରାପ। ଅଲ୍ଟିମେଟଲି ଏମାନେ ସମସ୍ତେ ରହିବେ ଇଣ୍ଡଷ୍ଟ୍ରିରେ, କେହି କୁଆଡ଼େ ଯିବେନି। ଏଇ ଅଡିଏନ୍ସ ବି ରହିବେ, ଯେଉଁମାନେ ଖରାପ ବି କହୁଛନ୍ତି ସେମାନେ ରହିବେ, ଯେଉଁମାନେ ଭଲ କହୁଛନ୍ତି ସେମାନେ ବି ରହିବେ। ଏମାନେ ଆଗକୁ କାମ ବି କରିବେ, କେହି କିଛି ବ୍ୟାନ୍ ବି ହେବନି, କିଛି ହେବନି, କାରଣ ଆର୍ଟିଷ୍ଟଙ୍କ ପାଇଁ କିଛି ବ୍ୟାନ୍ ଜିନିଷ ନାହିଁ, କେଉଁଠି ବି ନାହିଁ।